ଏହା ତ ସକାଳୁ ସୂଚନା ଆମ ପାଖରେ ରହିଥିଲା କି ଜୟପୁରରେ ପ୍ରଥମ କରିକି ଉଡ଼ାଣ ସେବା ଆରମ୍ଭ ହେବ ଏବଂ ଯଦି କହିବା ଆର ଟ୍ରାଏଲ ରହିଥିଲା ଆଜି, ମାନେ ଯଦି କହିବା ଯୋଉ ଟ୍ରାଫିକ ବ୍ୟବସ୍ଥା କଣ୍ଟ୍ରୋଲର ଟେକ୍ନିକାଲ ଯୋଉ ଟିମ୍ ଆସିବେ ଏବଂ ଯାହା ସହିତ କହିବା ଯଦି ରନୱେର ଯଦି ଟେଷ୍ଟ କଥା କହିବା, ଇଏ ତ ଯଦି କହିବା ଆଗରୁ ସରିସାରିଥିଲା, କିନ୍ତୁ ବର୍ତ୍ତମାନ ଆଜି ରହିଥିଲା ଟ୍ରାଏଲର ବ୍ୟବସ୍ଥା। ଏବଂ ଆଜି ଯୋଉ ଟ୍ରାଏଲ ରହିଥିଲା, ଟ୍ରାଏଲର ଯାହା ନିୟମ ରହିଥିଲା କି ଭୁବନେଶ୍ୱରରୁ 10ଟା ଯଦି କହିବା 10:15ରୁ 10:30 ଭିତରେ ବାହାରିବ ଏବଂ ଜୟପୁରରେ ପହଞ୍ଚିବାର ସମୟ ରହିଥିଲା 11:45, କିନ୍ତୁ 5 ମିନିଟ୍ ବିଳମ୍ବ ହୋଇଛି। କିନ୍ତୁ ବର୍ତ୍ତମାନ ଯଦି କହିବା ଫ୍ଲାଇଟ୍ ଆସିକି ଜୟପୁରରେ ଲ୍ୟାଣ୍ଡ କରିସାରିଛି ଏବଂ ଯଦି କହିବା ପୁରା ଜୟପୁର ଏୟାରପୋର୍ଟ ଚତୁଃପାର୍ଶ୍ୱରେ ଯଦି କହିବା ମାନେ କିନ୍ତୁ ଦେଖନ୍ତୁ ପୁରା ଯୋଉ ଗ୍ରାହକ ମାନେ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ମାନେ ରହିଛନ୍ତି, କୋରାପୁଟ ଜିଲ୍ଲାର ଅନେକ କୋଣରୁ ଗାଁ ଗହଳିରୁ ଲୋକମାନେ ଆସିଛନ୍ତି, ସମସ୍ତ ମନରେ ଉତ୍କଣ୍ଠା ଆଉ ଉତ୍ସାହ ଅଛି କି କେନ୍ଦ୍ର ଉଡ଼ାଣ ଯୋଜନାରେ ପ୍ରଥମ କରିକି ଜୟପୁର ବାସିନ୍ଦା ମାନେ କୋରାପୁଟ ଜିଲ୍ଲାର ଆଦିବାସୀ ଲୋକମାନେ ଉଡ଼ାଣ ସେବାର ବ୍ୟବସ୍ଥା ଉଠାଇ ପାରିବେ। ଖାସ କରିକି ଯଦି କହିବା ଆଗରୁ ସେମାନେ ବିଭିନ୍ନ ମାଧ୍ୟମରେ ଯାତ୍ରା କରୁଥିଲେ, କିନ୍ତୁ ବର୍ତ୍ତମାନ ବହୁତ କମ୍ ସମୟ ଭିତରେ ଏବଂ ଅଳ୍ପ ଟଙ୍କା ଖର୍ଚ୍ଚ କରିକି ସେମାନେ ରାଜ୍ୟ ରାଜଧାନୀକୁ ଯାଇପାରିବେ। ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ମଧ୍ୟ ବିଶାଖାପାଟନମ ଭଳି ପଡ଼ୋଶୀ ରାଜ୍ୟକୁ ମଧ୍ୟ ଯାଇପାରିବେ। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି କି ଆଉ କିଛି ଦିନ ମଧ୍ୟରେ ଯଦି କହିବା ଯାତାୟାତକୁ ଫ୍ଲାଇଟ୍ ଯାତାୟାତକୁ ସ୍ୱାଭାବିକ କରାହେବ ଏବଂ ମାସେ ସପ୍ତାହରେ ଯୋଉ 6 ଦିନ ଚାଲିବ, 6 ଦିନ ଭିତରେ 3 ଦିନ ଚାଲିବ କେବଳ ସିଧାସଳଖ ଯଦି କହିବା ଜୟପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଜୟପୁର ଏବଂ ଆଉ 3 ଦିନ ୱାନ୍ ଷ୍ଟପ୍ରେ ଚାଲିବ, ଜୟପୁର ଭୁବନେଶ୍ୱର ଏବଂ ବିଶାଖାପାଟନା ୱାନ୍ ଷ୍ଟପ୍ରେ ଚାଲିବ। ଏବଂ ଯଦି କହିବା ଫ୍ଲାଇଟ୍ର ଟିକେଟ୍ କଥା ଯଦି କହିବା ଯାହା ଆମକୁ ଏୟାରପୋର୍ଟ ମ୍ୟାନେଜରଙ୍କ ତରଫରୁ ସୂଚନା ରହିଛି ଫ୍ଲାଇଟ୍ର ଟିକେଟ୍ ଯଦି ଯାହା କରାଯାଇଛି ମୁଣ୍ଡ ପିଛା ପାଖାପାଖି 3,500 ରୁ 3,700 ଭିତରେ ଧାର୍ଯ୍ୟ କରାଯାଇଛି, କିନ୍ତୁ ତାର କିଛି ସ୍ପଷ୍ଟୀକରଣ ଆସିନି। ଏବଂ ଆଉ କିଛି ଦିନ ଭିତରେ ଯଦି କହିବା 2 ରୁ 4 ଦିନ ଭିତରେ ଫ୍ଲାଇଟ୍ ଯାତ୍ରାକୁ ସ୍ୱାଭାବିକ କରିବାକୁ ମଧ୍ୟ ସେ ଆମକୁ ଯାହା ସୂଚନା ଦେଇଛନ୍ତି। କୋରାପୁଟବାସୀଙ୍କ ପାଇଁ ଏହା ଏକ ବହୁତ ଖୁସି ଖବର ମନୋଜ, ତେବେ ଗ୍ରାଉଣ୍ଡରୁ କ'ଣ ପ୍ରତିକ୍ରିୟା ଆସୁଛି, ଲୋକମାନେ ପ୍ରକୃତରେ କେତେ ଖୁସି ଅଛନ୍ତି? ନିଶ୍ଚିତ ଭାବେ ମଣ୍ଡା, କିନ୍ତୁ ଦେଖନ୍ତୁ ଯାହା ଆମେ ଲୋକଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ତ ଲୋକଙ୍କ ମନରେ ଗୋଟେ ବଡ ଉତ୍ସାହ ଅଛି କି 2016 ରୁ 2022 ଯଦି କହିବା ପାଖାପାଖି 5 ରୁ 6 ବର୍ଷ ସେମାନେ ଅପେକ୍ଷା କରିଥିଲେ, କାହିଁକି ଯଦି କହିବା ଯୋଉ ଆବଶ୍ୟକତା ହିସାବରେ ଏୟାରପୋର୍ଟ ହବ ଏବଂ ଏଠି ବିମାନ ଉଡ଼ାଇ ଉଡ଼ିବ ଆକୁ ନେଇକି ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ପ୍ରଶାସନ ତରଫରୁ ତାହା ଟିକେ ବିଳମ୍ବ ହୋଇଥିଲା, କିନ୍ତୁ ବିଳମ୍ବ ହେଲେ ମଧ୍ୟ ଯୋଉ ସବୁ ସୁବିଧା ବ୍ୟବସ୍ଥା ଆବଶ୍ୟକତା ରହିଥିଲା, ଯୋଉ ସବୁ ନିୟମ ହିସାବରେ ଏଠି ଟ୍ରାଫିକ କଣ୍ଟ୍ରୋଲ ଟାୱାର ହବା କଥା, ଫାୟାର ସର୍ଭିସ ହବା କଥା, ତା ସହିତ ସିକ୍ୟୁରିଟି ବ୍ୟବସ୍ଥା ହବା କଥା, ତାକୁ ନେଇକି ସବୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଇଏ ସବୁ ବ୍ୟବସ୍ଥା ବର୍ତ୍ତମାନ ସରିଛି ଏବଂ ଆକୁ ନେଇକି ମଧ୍ୟ ବିଗତ 10 ରୁ 15 ଦିନ ପୂର୍ବରୁ କେନ୍ଦ୍ରରୁ 3 ଜଣିଆ DGCA ଟିମ୍ ଆସିଥିଲେ, ସେମାନେ ଅଧ୍ୟୟନ କରିକି ଯାଇଥିଲେ ଏବଂ ଯାଇକି ସେମାନେ ସୂଚନା ଦେଲା ପରେ ଲୋକଙ୍କ ମନରେ ପ୍ରଥମ ଯେତେବେଳେ ଉଡ଼ାଜାହାଜ ଆସିକି ରାଜ୍ୟ ରାଜଧାନୀରୁ ଜୟପୁରରେ ପହଞ୍ଚିଛି, ସବୁଠି ଲୋକଙ୍କ ମନରେ ଉତ୍ସାହ ଅଛି ଏବଂ ଟିକେଟ୍ କାଉଣ୍ଟର ପାଖରେ ଲୋକଙ୍କର ଭିଡ଼ ଜମା ରହିଛି କି କୋଉ ଦିନଠୁ ଆରମ୍ଭ ହବ, କେତେ ଟଙ୍କା ଯାତ୍ରୀ ପାଇଁ ମୁଣ୍ଡ ପିଛା ଟିକେଟ୍ ରହିବ। ଲୋକ ବି ଏବେ ବି ଆସୁଛନ୍ତି ଯଦି କହିବା ଚିମିନିଗୁଡ଼ା, ସୁନାବେଡ଼ା, ଜୟପୁର, କୋରାପୁଟ, ନବରଙ୍ଗପୁର, ଇଏ ସବୁଠୁ ଲୋକଙ୍କ ପାଖରେ ସୁଅ ଛୁଟିଛି। ବର୍ତ୍ତମାନ ଯଦି କହିବା ପୁରା ଜୟପୁର ଏୟାରପୋର୍ଟ ଏବେ ଲୋକ ଜନ ଯଦି କହିବା ଜନସମୁଦ୍ର ହେଇକି ରହିଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଉତ୍ସାହର ମାହୋଲ ଦେଖିବାକୁ ମିଳିଛି କି ପ୍ରଥମ ଥର କରିକି ଜୟପୁର କୋରାପୁଟ ବୋଲି ଆଦିବାସୀ ଜିଲ୍ଲାରେ ପ୍ରଥମ ଉଡ଼ାଜାହାଜ ଏବେ ଲ୍ୟାଣ୍ଡିଂ କରିଛି, ଯୋଉଟା ବି ସରକାରୀ ଅନୁମତି ଭିତରେ।